ନମସ୍କାର ଜୟମା ସାରଲା ମୁଁ ସୁବ୍ରତ ଦାସ ଓଡ଼ିଶା ଅପେରାରେ ଅଛି ଆଗରୁ ଆପଣ କୌଣସି ଯାତ୍ରା ଅନୁଷ୍ଠାନରେ କାମ କରୁଥିଲେ ଆଗରୁ ଯାତ୍ରା ଅନୁଷ୍ଠାନରେ କାମ କରିଛି ଆମର ଯେତେବେଳେ ଯାତ୍ରା ପାର୍ଟି ଥିଲା ଆପଣ ଯାତ୍ରା ପାର୍ଟି ଥିଲା ଆମର ତାରପୁର ଅପେରା ଆମ ପାର୍ଟି ହିଁ ଥିଲା ତ ଆପଣ ପ୍ରଯୋଜକ ତାରପୁର ଅପେରାର ଜଣେ ପ୍ରଯୋଜକ ଏବେ ଅଭିନେତା ଏ କେମିତି ସମ୍ଭବ ସମ୍ଭବ ଏଇଥିପାଇଁ ଯେ ପ୍ରଯୋଜକ ସେତେବେଳେ ଜେଜେ ଥିଲେ ସ୍ୱର୍ଗତ ଦିବାକର ଦାସ ମୋ ଜେଜେମା ଥିଲା ସ୍ୱର୍ଗତ ମନୋରମା ଦାସ ତାପରେ ମୋ ବାପା ଫୁକୁନିଆବୁ ନାଟ ଦେଖି ଦେଖିକିରି ଗୋଟେ ଉତ୍ସାହ ହେଲା ନାଟ କରିବା ପାଇଁ ସେତେବେଳେ ମନୋରମା ଦାସ ଆମର ଗୋଟେ ଚିପିଲୁଆ ଗଣ୍ଡଗୋଳ ହୋଇଥିଲା ସେଥିରେ ସିଏ ମୋତେ ଛୁଆ ପାର୍ଟରୁ ଆରମ୍ଭ କରେଇଲା ଯେ ତୁ ଯାତ୍ରା କ'ଣ ଯାତ୍ରା କ'ଣ ମୁଁ ଜାଣିନଥିଲି ମୋତେ ଯେତେବେଳେ କହିଲେ ମୁଁ ସେଇଠୁ ଯାତ୍ରା ସେତେବେଳେ କରିଥିଲି ଛୋଟ ଛୁଆ ପାଠ ତାପରେ କଲି ଡ୍ରାମା ସେଇଠୁ ଆସିଲା ପରେ ଡ୍ରାମା ହିଁ ଚାଲିଲା ସେଗୁଡ଼ା ଖୁସିବାସିଆ କଥା ତାପରେ ଭଗବାନଙ୍କ ଆଶୀର୍ବାଦର କଥା ଗୋଟାଏ ପ୍ରଯୋଜକ ଗୋଟାଏ ଅଭିନେତା ହେବା ବହୁତ ଆଜ୍ଞା କଷ୍ଟ ବିଗତ ଦିନରେ ଅନେକ ପ୍ରଯୋଜକମାନେ ମଧ୍ୟ ଅଭିନେତା ହୋଇଛନ୍ତି ତନ୍ନପାଳଙ୍କ କଥା କୁହନ୍ତୁ ଅନ୍ୟ କିଛି ପ୍ରଯୋଜକମାନେ ମଧ୍ୟ ଆସି ଅନ୍ୟ ଯାତ୍ରା ପାଠରେ ମଧ୍ୟ ଅଭିନୟ କରିଛନ୍ତି ସେଥିରେ କିଛି ନୂଆ କଥା ନୁହେଁ କିନ୍ତୁ ଆପଣ ତ ଅନେକ କଳାକାରକୁ ପ୍ରତିପୋଷଣ କରିଛନ୍ତି ବିଗତ ଦିନରେ ଆଜି ବି ଅନେକ ଯାତ୍ରା ଜଗତରେ ଅନେକ ପ୍ରତିଷ୍ଠିତ କଳାକାର ଆପଣଙ୍କ ଯାତ୍ରାନୁଷ୍ଠାନରେ କାମ କରି ଯାତ୍ରା ଜଗତରେ ଅନେକ ନାଁ କମେଇ ପାରିଛନ୍ତି ତ କେବେ କେବେ ସେ କଳାକାରମାନେ ଆପଣମାନଙ୍କୁ ଭେଟିଲେ ଆପଣଙ୍କୁ ଭେଟିଲେ ସମ୍ମାନ ଦିଅନ୍ତି ନା ଭୋଟ କରି ଚାଲି ଯାଆନ୍ତି ନାଇଁ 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 ଯେବେ ବି ଦେଖା ହୁଅନ୍ତି ସମ୍ମାନ ଦିଅନ୍ତି ଆଉ ମୁଁ ତାଙ୍କଠାରୁ ଯେଉଁ ଛୋଟ ବି ହେବି ସାନ ହେବି ବହୁତ ସାନ ତେଣୁ ସିଏ ମୋତେ ସ୍ନେହ ବି ଦିଅନ୍ତି ବହୁତ ଭଲ କଥାବାର୍ତ୍ତା ବି ସବୁ ଆମ ଭିତରେ ବହୁତ ଗୋଟେ ସ୍ନେହମମତାର ଗୋଟେ ଭାଇଚାରା ଥାଏ ନାଟକ ଦେଖିବା ନାଟକରେ ଅଭିନୟ କରିବା ନିହାତି ଭାବରେ କଷ୍ଟ ନିଶ୍ଚୟ ନିଶ୍ଚୟ ନାଟକ ଦେଖିବା ଅଲଗା ନାଟକରେ ଗୋଟେ ଅଭିନୟ କରି ସେଇ ଚରିତ୍ରକୁ ପରିସ୍ଫୁଟନ କରିକିରି ଦର୍ଶକ ଦେବତାଙ୍କ ଆଗରେ କହିବା ସେଇଟା ନିଜ ଭିତରେ ଗୋଟେ ଡର ଥାଏ ଆପଣଙ୍କୁ କେତେ କଷ୍ଟ ଅନୁଭବ ହେଉଛି କେତେ ନର୍ଭସ୍ ଫିଲ୍ କରୁଛନ୍ତି ଆପଣ ନା ନା ମୋତେ ନର୍ଭସ୍ ଏତେ ଲାଗୁନି କାହିଁକିନା ମୁଁ ସେ ଆଗରୁ ସେ କଳାରେ ଥିଲି ଯାତ୍ରା କରିଛି ସେଥିପାଇଁ ମୋତେ ଏତେ ନର୍ଭସ୍ ଲାଗେ ଓଡ଼ିଶା ଅପେରାରେ ମୁଁ ବର୍ତ୍ତମାନ ତିନି ଖଣ୍ଡ ନାଟକରେ ଅଭିନୟ କରୁଛି କାହାରିକି ଆଉ ଭରସା ନାହିଁ ତାପରେ ଆମର ତ ନୂଆ ନାଟକଟା ହେଇନି ହେବ ଏମିତି ହେଇକି ତିନି ଖଣ୍ଡ ନାଟକରେ ମୋତେ ପାର୍ଟ ମିଳିଛି ତ ଆପଣ ବର୍ତ୍ତମାନ ଆସିଛନ୍ତି ଯାତ୍ରାକୁ କ୍ୟାରିୟର କରିବା ପାଇଁ ନା ଯାତ୍ରାକୁ ସଉକରେ ଆସିଛନ୍ତି ନାଇଁ ଯାତ୍ରା ଗୋଟେ ଜୀବନରେ ଆମର ଛୋଟବେଳୁ ହିଁ ଗଢ଼ା ହେଇଗଲାଣି ଯିଏକି ମୋ ଜେଜେ ମୋ ଜେଜେମା ମୋ ବାପା ତେଣୁ ମୁଁ ଆଉ ଘରେ ରହିପାରିଲିନି ତେଣୁ ମୋର ଯିଏ ଗଡ଼ଫାଦର ପବିତ୍ର ପାତ୍ର ସିଏ ମୋ ପାଇଁ ଭଗବାନ ସିଏ ମୋତେ ହିଁ କହିଲେ ନାଇଁ ତୁ ଯାତ୍ରାରେ ରହିବୁ ମୋତେ ସୁଯୋଗ ବି ଦେଇଛନ୍ତି ତେଣୁ ମୁଁ ତ ଆସିଛି ତେଣିକି ଭଗବାନଙ୍କ ଇଚ୍ଛା ଏହାପରେ ବି ଆପଣଙ୍କର ଆଉ ଗୋଟେ ପରିଚୟ ଅଛି ଯେ ଆପଣଙ୍କ ବାପାଙ୍କ ମାମୁଜୀ ଦେବୀରଥ ବର୍ଷିଆନ ଅଭିନେତା ଆପଣ ବର୍ତ୍ତମାନ ଆସି ଅଭିନୟ କରୁଛନ୍ତି ଆପଣଙ୍କ ଅଜା ସିଏ ତ ସେ କେତେ ଖୁସି ଅଛନ୍ତି କେବେ କଥା ହେଇଛନ୍ତି ଯେ ନାଇଁ ମୁଁ ପ୍ରଥମ କରି ଯାତ୍ରା ଅଭିନୟ କରୁଛି ଜାଣିଛନ୍ତି ନା ଜାଣିନାହାନ୍ତି ନାଇଁ ନାଇଁ ଅଜା ଆମର ଜାଣିଛନ୍ତି ଯିଏ ଦେବୀରଥ ସିଏ ତ ମହାନ କଳାକାର ତାଙ୍କ ବିଷୟରେ କିଛି କହିହେବ ନାହିଁ ଜାଣିଛନ୍ତି ଖୁସି ବି ଅଛନ୍ତି ସିଏ ବି ଫୋନ୍ କରିକିରି କହିଛନ୍ତି ଯେ ତାକୁ ଟିକେ ଗାଇଡ଼ କର ଯାଇଛି ଆହୁରି ଯାତ୍ରା କଳା ଗୋଟେ ଏମିତି ଜିନିଷ ଆଜ୍ଞା ଯିଏକି ମରିବା ଯାଏ ବି ଶିଖିବାରେ ଅଛି ତେଣୁ ତାଙ୍କ ଆଶୀର୍ବାଦ ରହୁ ମୋ ବାପା ମାଆଙ୍କ ଆଶୀର୍ବାଦ ରହୁ ତାପରେ ଏଥିରେ ଆସିବା ପାଇଁ ମୋର ବେଶୀ ପ୍ରେରଣାଦାୟିନୀ ହେଉଛି ମୋ ସ୍ତ୍ରୀ ବହୁତ ମୋତେ ଉତ୍ସାହ କରିଛି ଆସିବା ପାଇଁ ତେଣୁ ଆସିଛି ଦେଖାଯାଉ ମୋର ସେ ପୂଜ୍ୟସ୍ପଦ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ତାଙ୍କ ଆଶୀର୍ବାଦ ରହୁ ମୋର ଯିଏକି ଅନ୍ନଦାତା ମୋ ଗଡ଼ଫାଦର ପବିତ୍ର ସାର୍ ତାଙ୍କର ବି ଆଶୀର୍ବାଦ ରହୁ ତ ଅନ୍ୟମାନଙ୍କୁ ଚାକିରି ଦେବା ଅନ୍ୟ ପାଖରେ ଚାକିରି କରିବା ଦୁଃଖ ଲାଗେ ଦୁଃଖ କାହିଁ ଆଜ୍ଞା ଲାଗିବ
ଆମେ ଜନ୍ମ ହେଇଛେ, କେତେବେଳେ ଆମ ଭାଗ୍ୟ କେଉଁଠି ନେଇ ଆମକୁ ପହଞ୍ଚେଇବ, ଦୁଃଖ କାହିଁ ଲାଗିବ ଆଜ୍ଞା? ନା, ମୁଁ ଏଇଥିପାଇଁ ପଚାରିଲି ଯେ ଅନ୍ୟମାନଙ୍କୁ ଆଦେଶ ଦେଉଥିବା ଲୋକଟା ଯେତେବେଳେ ଅନ୍ୟର ଆଦେଶ ପାଳନ କରୁଛି ସେତେବେଳେ କିଛି ଖରାପ ଲାଗୁନି, ଦୁଃଖ ଲାଗୁନି? ନା, ଦୁଃଖ କିଛି ଲାଗିନି। କାହିଁକି ଲାଗିନି ନା, ମୋର ଯିଏ ଅର୍ଣ୍ଣଦାତା ଅଛନ୍ତି କବି ସାର୍, ଆମର ଆମ ବାବୁ, ସିଏ ମୋତେ ଭଲରେ ରଖିଛନ୍ତି। ଏଇଠି ସିଏ କହିଛନ୍ତି, ସିଏ ଆସିଛି, ସିଏ ଭଲରେ ରହୁ, ଭଲରେ। ମୁଁ ବି ତାଙ୍କୁ ସାର୍ଙ୍କୁ କହିଛି ଯେ ସାର୍, ମୋର ଏଇଠି ଆରମ୍ଭ, ଏଇଠି ଶେଷ, ତେଣୁ ବର୍ତ୍ତମାନ ପାଇଁ ମୁଁ ଭଲରେ ଏଇଠି ଅଛି। ଯେମିତି ଥିଲି ଆମ ଅନୁଷ୍ଠାନ ତାରପୁରରେ, ଏଇଠି ବି ସେମିତି ଅଛି। ତ ଯେଉଁ ନାଟକରେ ବର୍ତ୍ତମାନ ଅଭିନୟ କରୁ, ତାର କିଛି ସଂଳାପ ମନେ ଅଛି ଆପଣଙ୍କର? ହଁ, ସେ ଯେଉଁ ଆମର କାହାରିକିଆ ଭରସା ନାହିଁ, ସେଥିରେ ମୋର ଗୋଟେ ଚରିତ୍ର ଅଛି, ପଜିଟିଭ ଚରିତ୍ର, ରାଣା ଚରିତ୍ର। ଦୀର୍ଘ ପାଞ୍ଚ ବର୍ଷ, ଦୀର୍ଘ ପାଞ୍ଚ ବର୍ଷ ହେଲା ମୁଁ ଜେଲ୍ ଦଣ୍ଡ ହେବି, ଆଜି ସିନା ମୁକୁଳି ଯାଇଛି ସତ, ହେଲେ ମୁଁ ମୋ ପରିଚୟ ଖୋଜି ପାଇବି? କିଛି ନଥିଲା, ନା ଥିଲା ଘର, ନା ଥିଲା ମୋର ପରିଚୟ, ନା ବାପା, ନା ବାପା। ବଞ୍ଚିବା ପାଇଁ ରାହା ଖୋଜୁ ଖୋଜୁ ଭାଗ୍ୟ ଏମିତି ଯେ ବିଡ଼ମ୍ବନା ଆଣି ପହଞ୍ଚେଇଲା। ଅନ୍ୟ କାହାର ଦୋଷକୁ ମୁଁ ମୋ ମୁଣ୍ଡ ଉପରକୁ ନେଇଗଲି। ଶେଷରେ ପଚାରିବା ପାଇଁ ଚାହିଁବି, ଆପଣ ତ କହିଲେ ଆପଣ ଆପଣଙ୍କ ଜେଜେମା ସହିତ ପିଲାବେଳୁ ଯାତ୍ରା ସହିତ ସଂଶ୍ଲିଷ୍ଟ ଅଛନ୍ତି, ଯାତ୍ରା ଦେଖିବାକୁ ଯାଆନ୍ତି, ତ ସେ ସମୟର ଯାତ୍ରା, ସେ ସମୟରେ କଳାକାରମାନଙ୍କ ଚଳଣି, ବର୍ତ୍ତମାନ କଳାକାରମାନଙ୍କ ଚଳଣି, ବର୍ତ୍ତମାନ ଯାତ୍ରା, ତଫାତ୍ କ'ଣ? ତଫାତ୍ ଏତିକି ଅଛି, ସେତେବେଳେ ଇଗୋନେସ୍ ଟିକେ ଥିଲା କଳାକାରମାନଙ୍କର, ବର୍ତ୍ତମାନ ସେସବୁ ନାହିଁ। ବର୍ତ୍ତମାନ ଆଜ୍ଞା ଭାଇଚାରା ଅଛି, ସାହାଯ୍ୟର ମନୋବୃତ୍ତି ଅଛି, କିଏ ଶିଖିନି, କିଏ ନୂଆ ଆସିଛି ତାକୁ ଆଗେଇ ନେବା, ତାକୁ ତା ହାତ ଧରିକିରି ବାଟ ଦେଖେଇଦେବା, ଏସବୁ ଅଛି ବର୍ତ୍ତମାନ କଳାକାରଙ୍କ ମନରେ, ଯେଉଁଟାକି ସେ ସମୟରେ ନଥିଲା। ଏତେ ବି ସ୍କୋପ୍ ନଥିଲା ଯାତ୍ରା ହାଇଲାଇଟ୍ ହେବା, ଭଲମନ୍ଦ କରିବା, ତଥାପି ହେଉଥିଲା, କିନ୍ତୁ କାଁ ଭାଁ କେଉଁଠି ଗୋଟାଏ ଦୁଇଟା ପାର୍ଟିରେ ହେଉଥିଲା। କିନ୍ତୁ ଏବେ ସବୁଆଡ଼େ ଆଜ୍ଞା ଅଛି, ଭାଇଚାରା ଅଛି, ସେଇ ସ୍ନେହ ମମତା ଅଛି। ଯାହା ହଉ, ଏତେ ସମୟ ଧରି ଆପଣ ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ମା ସରଲା, ଜୟ ସାଇ ସରଲା।